ପୁଣି କ'ଣ ଯୋଉଥିପାଇଁ ଧଳା ପୋଷାକରୁ ନାଲି ପୋଷାକ ପିନ୍ଧିଥିଲେ। ଏଇଟା ବହୁ ଆଗରୁ ଆପଣମାନଙ୍କୁ ସବୁ କୁହାଯାଇଛି, ଥରେ ନୁହଁ, ବାରମ୍ବାର କହିଛି। ତେଣୁ ଆଜି ମଧ୍ୟ ସେ ଦିନ, ଆଜି ଠିକ୍ 13 ବର୍ଷ, ମୋର ମନେ ଅଛି, ସବୁବେଳେ କହିଛି, ସତ୍ୟର ସବୁବେଳେ ଜୟ। ସତ୍ୟର ଜୟ ହେଇଛି। ସତ୍ୟର ସବୁବେଳେ ଜୟ, ମୂଳରୁ କହିଛି ଦେଖିବା। ସରକାର କାହିଁ ଚିଟଫଣ୍ଡ ଟଙ୍କା ଫେରଉନାହାନ୍ତି? କିଛି ବ୍ୟବସ୍ଥା କ'ଣ କରୁନାହାନ୍ତି? ନିର୍ବାଚନ ବେଳେ କହିଥିଲେ ଚିଟଫଣ୍ଡ ଟଙ୍କା ଫେରସ୍ତ। ସମୟ ବଡ଼ ବଳବାନ। ସେ କଥା ତ ଆମେ କହିବା ଠିକ୍ ହବ ନାହିଁ। ଫେରେଇ ପାରିବେ ସେମାନେ? କିନ୍ତୁ ଏତିକି କହିବି, ଯେଉଁ କଥା ଆଜି ଠିକ୍ 13 ବର୍ଷ ତଳେ ଘଟିଥିଲା, ଯେଉଁ କଥା ପାଇଁ ଆପଣମାନେ ପଚାରୁଛନ୍ତି, ମୁଁ କହିଛି ମୂଳରୁ, ଦୁଇ ଜଣ ପୂର୍ବତନ ମନ୍ତ୍ରୀଙ୍କ ପାଇଁ ଇଏ ଧଳା ପୋଷାକରୁ ନାଲି ପୋଷାକ ପିନ୍ଧିଛି। କିଏ ସେମାନେ ନା? ସବୁ କଥା ପ୍ରକାଶ କରିହେବ ନାହିଁ। ଏବେ ଦଳରେ ଅଛନ୍ତି ସେମାନେ? ପୂର୍ବତନ ମନ୍ତ୍ରୀ ଦୁଇ ଜଣ ଦଳରେ ନଥିବେ, କୁଆଡ଼େ ଯିବେ? କାହିଁକି ଏମିତି କଲେ? ନିଜ ଦଳ ନେତାଙ୍କୁ କାହିଁକି ଏମିତି? ସମୟ ବଡ଼ ବଳବାନ। ଆମେ ଜଣେ କହିଛି, ସତ୍ୟ ନିଷ୍ଠାପର ଭାବରେ କାର୍ଯ୍ୟକ୍ରମ କରୁ। ମୋର ଆଜି ବି କହୁଛି, ନ୍ୟାୟପାଳିକା ଉପରେ ଯଥେଷ୍ଟ ଭରସା ଅଛି, ବିଶ୍ୱାସ ବି ଅଛି। ସାର୍, ଏ ସରକାର କ'ଣ ଫେରେଇବେ ଟଙ୍କା ଲୋକଙ୍କୁ? ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ କହିଥିଲେ ନିଜେ କୁଆଡ଼େ ଚିଟଫଣ୍ଡ କ୍ଷତିଗ୍ରସ୍ତ ସେ ନିଜେ ଜଣେ। ମନମୋହନ ସାମଲ କହୁଛନ୍ତି କାଗଜପତ୍ର ମିଳୁନି। ତେଣୁ ମୁଖ୍ୟମନ୍ତ୍ରୀ ଯଦି ନିଜେ କ୍ଷତିଗ୍ରସ୍ତ, କାହିଁ ଟଙ୍କା ଫେରଉନାହାନ୍ତି? ନିର୍ବାଚନ ବେଳେ କହିଥିଲେ ସରକାରକୁ ଆସିବା ପରେ ଆମେ ଟଙ୍କା ଫେରେଇବୁ। ଆଗେ ଯେଉଁଥିପାଇଁ ଏ ପ୍ରକାର ଘଟଣା ଘଟିଛି, ସେ କଥା ଭାବୁଛି ସମୟ ଆସିଗଲାଣି, ସମୟ ଆସିଗଲାଣି। ସମୟ ସବୁ କଥାର ଜବାବ ଦେବ। ସବୁବେଳେ କହି ଆସିଛି, ସମୟ ହିଁ ବଳବାନ, ସମୟ ହିଁ ସବୁ କଥା କହିବ। ଧୀରେ ଧୀରେ ସମୟ ଖୋଲୁଛି। ସେ ସମୟ ଖୁବ୍ କମ୍ ଦିନ ଆସିବ। ଆପଣ ଏଇ କଥା କହି ଆସୁଛନ୍ତି ଯେ ସମୟ ଖୋଲିବ। ଆଉ କେବେ ସମୟ ଖୋଲିବ ବୋଲି ଭାବୁଛନ୍ତି? ସମୟ ଖୋଲିନି ଭାବୁଛନ୍ତି ଆପଣ? ଖୋଲିଛି। ନିଶ୍ଚୟ ଖୋଲିଛି ନା, ସମୟ ଖୋଲିଛି। ସୃଷ୍ଟିକର୍ତ୍ତା ରହିଛନ୍ତି ଜଣେ, ପ୍ରଭୁ ଜଗନ୍ନାଥ। ପ୍ରଭୁଙ୍କ ଦ୍ୱାରରେ ଜଣେ ହିତବାଣୀ ଲେଖକ। ମୋର ସବୁବେଳେ ଭରସା ଥାଏ ନୀତି ଉପରେ। ନୀତି ନିଷ୍ଠାକୁ ବନ୍ଧା ପକେଇ କିଛି କାର୍ଯ୍ୟକ୍ରମ କରିନାହିଁ। ସରକାର ଗଲା ପରେ ବି ବିଜେଡି ଯୋଉ ବିଶୃଙ୍ଖଳା, କାହା ପାଇଁ? ସରକାର ଗଲା ପରେ ବିଜେଡି ବିଶୃଙ୍ଖଳା ଅଛି ବିଜେଡି। ଦଳର ନେତୃତ୍ୱ ଅଛନ୍ତି, ସେମାନେ ସେ ଦିଗରେ ବିଭିନ୍ନ ସମୟରେ ଆଲୋଚନା କରୁଛନ୍ତି। ଅଛନ୍ତି, ଅଲଗା ଜାଗାରେ ବୈଠକ ବସୁଛି, ନେତା ଛାଡୁଛନ୍ତି। ପ୍ରଫୁଲ୍ଲ ସାମଲକୁ ଦଳ ଛାଡ଼ିଲେ, ଅଲଗା ଜାଗାରେ ବୈଠକ ବସୁଛି। ଦଳର ପ୍ରତାପ ଦେବ ବୈଠକ ବସୁଛନ୍ତି। ଦଳର ବରିଷ୍ଠ ନେତୃତ୍ୱ ସମସ୍ତେ ଅଛନ୍ତି, ସେମାନେ ସେ କିଛି ସମ୍ପର୍କରେ ନିର୍ଦ୍ଦିଷ୍ଟ ବ୍ୟକ୍ତି ନେଇ ଅଭିଯୋଗ ଏବେ ବି ରହିଛି। ସେମାନେ ସେ ସମ୍ପର୍କରେ ନିଶ୍ଚିନ୍ତ ଉତ୍ତର ରଖିବେ। ଆଚ୍ଛା, ଖଣି ଦୁର୍ନୀତି ଟଙ୍କା କୁଆଡ଼େ ବିଜେଡି ଆକାଉଣ୍ଟକୁ ଯାଉଥିଲା ବୋଲି। ମତେ ପଚାରିଲେ ସବୁ କଥା ସେ ସବୁ ସମ୍ଭବ? ମତେ ଯୋଟେ କଥା କହିଲେ ମେ 29, କେବଳ କହିଦେଲି, ଯାହାଟା ସତ୍ୟ ସେ କଥା ପ୍ରକାଶ କଲି।